ବଢ଼ିବ ନାହିଁ ବିଜୁଳି ଦର। 2022 ଓ 23 ଆର୍ଥିକ ବର୍ଷ ପାଇଁ ବଢ଼ିବ ନାହିଁ ବିଜୁଳି ଦର। ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଲେ ଓଇଆର୍ସି ସଚିବ ପ୍ରିୟବ୍ରତ ପଟ୍ଟନାୟକ। ଅପରିବର୍ତ୍ତିତ ରହିଲା ରିଟେଲ ଶୁଳ୍କ। ଗ୍ରାହକଙ୍କ ଆବଶ୍ୟକତାକୁ ନେଇ କୋଭିଡ୍ର ପ୍ରଭାବ ପାଇଁ ନିଆଯାଇଛି ନିଷ୍ପତ୍ତି। ଗ୍ରାହକଙ୍କୁ ସୁହାଇଲା ଭଳି ଡିଜିଟାଲ ପେମେଣ୍ଟରେ 3% ରିହାତି ଦେବେ ଓଇଆର୍ସି। ପୂର୍ବରୁ ଡିଜିଟାଲ ପେମେଣ୍ଟ କଲେ 2% ରିହାତି ମିଳୁଥିଲା, ଏବେ 3% ରିହାତି ଦେବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ରାଜ୍ୟ ବିଦ୍ୟୁତ୍ ନିୟାମକ ଆୟୋଗ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।